ବହୁ ଦିନ ତଳର କଥା, ଯେତେବେଳେ କି ସାଇକେଲ କିମ୍ବା ମୋଟର ସାଇକେଲର ପ୍ରଚଳନ ନଥିଲା। ଲୋକେ ଦୂର ସ୍ଥାନକୁ ଯିବା ପାଇଁ ହେଲେ ଚୁଡ଼ାଗୁଡ଼ ଗଣ୍ଠିଲିରେ ବାନ୍ଧିକିରି ନେଉଥିଲେ। ସେହିଭଳି ଗୋଟିଏ ଗାଉଁଲି ପିଲାର କଥା। ନାଁଟି ତାହାର ରାମା। ନୂଆ ନୂଆ ବାହା ହୋଇଥାଏ। ଶ୍ୱଶୁର ଘରୁ ଡାକରାଟି ଆସିଛି। ସତ୍ୟନାରାୟଣ ପୂଜା ହେଉଛି, ତେଣୁ ଜ୍ୱାଇଁ ପୁଅକୁ ଯିବାକୁ ପଡ଼ିବ। ଗାଁରେ ଯାତ୍ରା ହେଉଥାଏ। ରାମାର ଭାରି ସଉକ ଯାତ୍ରା ଦେଖିବାରେ। ଯାତ୍ରା ଦେଖି ଶୋଇପଡ଼ିଛି। ସକାଳୁ ଉଠୁ ଉଠୁ ଉଛୁର ହେଇଗଲା। କ'ଣ କରିବ? ଦାନ୍ତ ନ ଘଷି ପୋଖରୀ ପାଣି ନ ଯାଇ ତରତର ହୋଇ ଦି ଗୋଡ଼ୁ ପାଣି ଢାଳି ହୋଇ ବାହାରି ପଡ଼ିଲା ଶ୍ୱଶୁର ଘରକୁ ଯିବ ବୋଲି। ନୂଆ ବୋହୂ ଅତି ସରଧାରେ ସ୍ୱାମୀ ପାଇଁ ପଖାଳ କଂସାଏ ଆଳୁ ଚକଟା ଚଟଣି ବାଢ଼ି ଦେଇଥାନ୍ତି ଖାଇକିରି ତାଙ୍କ ବାପ ଘରକୁ ଯିବା ପାଇଁ। ରାମା ଆସି ପେଟ ଫୁଲ କରି ପଖାଳ କଂସାତକ ଖାଇଦେଲା। ତାପରେ ପେଟ ଯେତେବେଳେ ଭାରି ହେଇଗଲା, ନୂଆ ବୋହୂ କହିଲେ ଟିକେ ଗଡ଼ି ପଡ଼ିବାକୁ। ହେଲେ ଡେରି ହେଇଯିବ ବୋଲି ତରବରକିରି ବାହାରି ପଡ଼ିଲା ଶ୍ୱଶୁର ଘରକୁ। କହିଲା, ନାଇଁ ନାଇଁ, କାଳେ ଉଛୁର ହେଇଯିବ, ମୁଁ ଧୀରେ ଧୀରେ ଯାଉଛି, ଯାଉ ଯାଉ ପେଟ ଆପେ ଆପେ ହାଲୁକା ହେଇଯିବନି। ଚୁଡ଼ା ଗୁଡ଼ ଗଣ୍ଠିଲିଟିକୁ କାନ୍ଧରେ ପକେଇ ଧୀରେ ଧୀରେ ରାମା ଚାଲିଲା। ଚାଲି ଚାଲି ବହୁ ଦୂରକୁ ଚାଲିଲା। ବାଟରେ ପଡ଼ିଲା ଗୋଟେ ବଡ଼ ଜଙ୍ଗଲ। ସେଇ ବାଟ ଦେଇ ଗଲାବେଳେ ତାକୁ ବହୁତ ଭୋକ ଲାଗିଲା। ବୋହୂ ଦେଇଥିବା ଚୁଡ଼ା ଆଉ ଗୁଡ଼କୁ ପେଟ ଭରି ଖାଇଦେଲା। ଆଉ କି ସମ୍ଭାଳି ହୁଏ? ଲାଗିଲା ତ ଜୋରେ ଦୁଇ ଆଉ। ସକାଳୁ ତ ଯାଇନଥିଲା, ତେଣୁ ଯିବ କୁଆଡ଼େ? ସେହି ଜଙ୍ଗଲରେ ଗୋଟିଏ ଝାଡ଼ି କନ୍ଦିରେ ବସି ପଡ଼ିଲା, କାମଟା ସାରିଦେବ ବୋଲି। ଏଇ ସମୟରେ ଦେଖିଲା ଯେ ନାଲି ଗୁଲୁଗୁଲୁ କୋଳି ଗୁଡ଼ାକ ଦିଶୁଛି। ଦେଖିକିରି ଆଉ ସମ୍ଭାଳି ପାରିଲା ନାହିଁ ରାମା। ସେଇ ଅଶୌଚ ଅବସ୍ଥାରେ ହିଁ କୋଳି ଗୁଡ଼ାକ ଦିଟା ଆଣି ପାଟିରେ ପକେଇଦେଲା। ସେଇ ସମୟରେ ହିଁ ସେଇ ବାଟରେ କିଛି ଦଳେ ଲୋକ ଯାଉଥିଲେ। ତେଣୁକରି ରାମା ସେମାନଙ୍କୁ ଦେଖି ଲୁଚିଗଲା ଝାଡ଼ି ଭିତରେ। ତାପରେ ଧୋଇଧାଇ ହେଇକିରି ଶ୍ୱଶୁର ଘରକୁ ଚାଲିଗଲା। ଶ୍ୱଶୁର ଘରେ ତାର ଖୁବ୍ ଚର୍ଚ୍ଚା ହେଲା। ତାପରେ ସନ୍ଧ୍ୟାବେଳେ ପାଲା ଆରମ୍ଭ ହେଇଗଲା। ଗାଁର ଯାକର ସବୁ ଲୋକ ଆସି ଶ୍ୱଶୁର ଘର ଦାଣ୍ଡରେ ମେଳ ହୋଇ ପାଲା ଦେଖିବା ପାଇଁ ବସିଥାନ୍ତି। ଜ୍ୱାଇଁ ପୁଅ ବି ଯାଇ ବସି ପଡ଼ିଲେ ସେମାନଙ୍କ ମଝିରେ। ପାଲା ଆରମ୍ଭ ହେଲା। ପାଲା ଗାଇଲା ବେଳେ ଗାୟକ ସାଙ୍ଗକୁ ତାଳ ଦେଇ ପାଳିଆମାନେ ତ କିଛି ନା କିଛି ଢଗ ବା ଗୀତ ପକାନ୍ତି। ତେଣୁ ଗୋଟିଏ ପାଳିଆ ସେଥିରେ ଢଗଟିଏ ପକେଇଲା, କହିଦେବି ରେ ରାମା, କହିଦେବି ରେ। ଏ କଥା ଶୁଣି ରାମା ଭାବିଲା, ଆରେ ଆରେ, ମୁଁ ଅଶୌଚ ଅବସ୍ଥାରେ କୋଳି ଖାଇଲା ବେଳେ ଏଇ ଲୋକମାନେ ବୋଧେ ଦେଖିଦେଇଛନ୍ତି। ଦଳେ ଲୋକ ଯେଉଁ ଯାଉଥିଲେ ସେଇମାନଙ୍କ ଭିତରୁ ଏଇ ଲୋକଟି ହେଇଥିବ ବୋଧେ। ତେଣୁକରି ସେ କିଛି ନ କହି ତାକୁ ଡରିକିରି 2 ଟଙ୍କା ହାତକୁ ବଢ଼ାଇଲା। ପାଳିଆଟି ଭାବିଲା, ମୋ ପାଲା କରିବା ଶୈଳୀ ଦେଖି ବୋଧେ ବହୁତ ଖୁସି ହେଇଯାଇଛନ୍ତି ଲୋକ। ତେଣୁ ସିଏ ଆହୁରି ଜୋରେ କହିଲା, କହିଦେବି ରେ ରାମା, କହିଦେବି ରେ। ଏକଥା ଶୁଣି ରାମା ରାଗିଗଲା ଜୋରେ। କହିଲା, ଇଏ କି କଥା? ତାଙ୍କୁ 2 ଟଙ୍କା ଦେଲି, ପୁଣି ମାଗୁଛନ୍ତି। ଆଚ୍ଛା ହଉ, ଆଉ 5 ଟଙ୍କା ବଢ଼େଇ ଦେଲା। ତାପରେ ସିଏ ଆହୁରି ଖୁସି ହୋଇ ଆହୁରି ଜୋରେ ତାଳି ମାରି କହିଲେ, କହିଦେବି ରେ ରାମା, କହିଦେବି ରେ। ଜ୍ୱାଇଁ ପୁଅ ଯେତେକ ଟଙ୍କା ଥିଲା ତାଙ୍କ ମୁଣିରେ ସବୁତକ ଦେଇଦେଲେ। କାହାକୁ? ସେଇ ପାଳିଆ ଜଣକୁ। ତାପରେ ପାଳିଆ ଜଣକ ତ ହାତରେ ତାଳି ମାରି ଆହୁରି ଜୋରେ ଡେଇଁକି କହିବାକୁ ଲାଗିଲେ, କହିଦେବି ରେ ରାମା, କହିଦେବି ରେ, କହିଦେବି ରେ ରାମା, କହିଦେବି ରେ। ଏକଥା ଶୁଣି ଜ୍ୱାଇଁ ପୁଅ ତ ରାଗିଗଲେ ଆଉ। ରାଗିକି ତା ପାଖକୁ ଯାଇ କହିଲେ, କ'ଣ କହିବୁ? ଏଇ କଥା କହିବୁ ତ, ମୁଁ ଅଶୌଚ ଅବସ୍ଥାରେ କୋଳି 2ଟା ଖାଇ ଦେଇଥିଲି। ଏକଥା ଶୁଣି ସବୁ ଲୋକତକ ନିର୍ବାକ୍ ହୋଇ ଚାହିଁ ରହିଲେ। ତାପରେ ତ ସମସ୍ତେ ଏକା ସାଙ୍ଗରେ ଫେଇଁକିନି ହସିଥିଲେ ଆଉ। ଜ୍ୱାଇଁ ପୁଅ ମୁହଁ ଭାରି ଛୋଟ ହେଲା, ଘର ଭିତରକୁ ପଶିଗଲା। ପାଳିଆ ଜଣକ ମନେ ମନେ ଭାରି ହସିଲେ। ଭାବିଲେ, କହିଲେ, ଆଙ୍କରି ନାଁ ତେବେ ରାମା, ଆଉ ଇଏ ଏଭଳି କାଣ୍ଡ ଆଜି କରିଛନ୍ତି।